ବଦଳୁଛି ପାଣିପାଗ ପ୍ରଭାବିତ ହେଉଛି ଜୀବଜଗତ। ଋତୁଚକ୍ରରୁ ଗାୟବ ହେଲାଣି ଶରତ, ହେମନ୍ତ ଆଉ ବସନ୍ତ। ବେଳହୁଁ ସାବଧାନ ହେବାକୁ ପରିବେଶବିତଙ୍କ ପରାମର୍ଶ। କାନ୍ଦୁଛି ପ୍ରକୃତି। ଋତୁଚକ୍ର ପରିବର୍ତ୍ତନର ତାପରେ ଜର୍ଜରିତ ହେଉଛନ୍ତି ଜନସାଧାରଣ। ଦିନକୁ ଦିନ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ପ୍ରଭାବିତ ହେଉଛି ଜନଜୀବନ। ବିଗତ କିଛି ବର୍ଷ ଆଉ ଆଜିର ଦିନକୁ ଅନୁଶୀଳନ କଲେ ବହୁତ ପାର୍ଥକ୍ୟ ପରିଲକ୍ଷିତ ହେଉଛି। ତାପମାତ୍ରା ବୃଦ୍ଧି ଯୋଗୁଁ କେଉଁଠି ବର୍ଷା ଅଭାବରୁ ମରୁଭୂମି ସୃଷ୍ଟି ହେଉଥିବା ବେଳେ ଅନ୍ୟ କେଉଁଠି ବର୍ଷା ଗହଳେ ଲୋକଙ୍କ ଘରଦ୍ୱାର ସମୁଦ୍ରରେ ମିଶିଯାଉଛି। ସେହିପରି ଖରାଦିନେ ପ୍ରବଳ ଖରା ଜନଜୀବନକୁ ଅତିଷ୍ଠ କରୁଥିବା ବେଳେ ଶୀତ ଋତୁରେ କେଉଁଠି ଲୋକ ଜାଡ଼ରେ ଛଟପଟ ହେଉଥିବା ବେଳେ ଅନ୍ୟ କେଉଁଠି ଶୀତ ମାଲୁମ ହିଁ ପଡ଼ୁନାହିଁ। ଏସବୁର ପ୍ରଭାବରେ ମଣିଷ ସମାଜ ସମେତ ପୁରା ପ୍ରକୃତି ଆଜି ବିପଦ ମୁହଁକୁ ଠେଲି ହୋଇଯାଉଛି। ବର୍ତ୍ତମାନ ପୃଥିବୀରେ ମୁଖ୍ୟତଃ ତିନୋଟି ଋତୁ ଦେଖାଯାଉଛି। ମୁଖ୍ୟ ଋତୁ ହେଉଛି ଗ୍ରୀଷ୍ମ ଋତୁ ଏବଂ ତାପରେ ବର୍ଷା। ଶୀତ ବହୁତ କମ୍ ହୋଇଗଲାଣି, ତା ସହିତ ମୌସୁମୀ ବର୍ଷା ଯେଭଳି ଭାବରେ ନିୟମିତ ହେବା କଥା ସେ ଆସ୍ତେ ଆସ୍ତେ ଦୂରେଇ ଗଲାଣି। ଆମକୁ କାରଣ ଯେଉଁ ଜଣାପଡ଼ିଛି, ଜୀବାଶ୍ମ ଜାଳେଣୀର ଅତ୍ୟଧିକ ବ୍ୟବହାର, ତାକୁ ବନ୍ଦ କରିବାକୁ ପଡ଼ିବ। ପ୍ରକୃତି ଉପରେ ଆମର ଯେଉଁ ନକାରାତ୍ମକ ପ୍ରଭାବ ରହୁଛି ତାକୁ ମଧ୍ୟ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରକୃତିକୁ ସୁରକ୍ଷା ପ୍ରଦାନ କରାଯିବା ଦରକାର, ତାହେଲେ ପ୍ରାକୃତିକ ପଦ୍ଧତିରେ ଯେଉଁ ଋତୁଚକ୍ର ଚାଲିଥିଲା ସେ ଆଉଥରେ ସ୍ଥାପିତ ହୋଇପାରିବ। ଗ୍ଲୋବାଲ୍ ୱାର୍ମିଂ ପ୍ରଭାବରେ କେବଳ ଯେ ମଣିଷ ସମାଜ ପ୍ରଭାବିତ ହେଉଛି ତାହା ନୁହେଁ, ଚାଷ କ୍ଷେତ୍ରରେ ମଧ୍ୟ ଏହାର ବିଶେଷ ପ୍ରଭାବ ପଡ଼ୁଛି। ଅଦିନିଆ ବର୍ଷାରେ କେଉଁଠି କାହାର ଫସଲ ଉଜୁଡ଼ି ଯାଉଥିବା ବେଳେ ଅନ୍ୟ କେଉଁଠି ମରୁଡ଼ି ପ୍ରଭାବରେ ଚାଷ ଜମି ଫାଟିଆ କରିଛି। ସେହିପରି ତାପମାତ୍ରା ବୃଦ୍ଧି ପ୍ରଭାବରେ ବହୁ ମୂଲ୍ୟବାନ ଔଷଧୀୟ ବୃକ୍ଷ ଦେଖିବାକୁ ମିଳୁନଥିବା ବେଳେ ପରିବେଶ ସନ୍ତୁଳନରେ ବିଶେଷ ଭୂମିକା ନିଭାଉଥିବା କୀଟପତଙ୍ଗ ଏବଂ ପକ୍ଷୀମାନେ ବିଲୁପ୍ତ ହୋଇଗଲେଣି। କେତେକ ବର୍ଷ ତଳେ ବୈଶାଖ ମାସରେ ପ୍ରବଳ ବର୍ଷା ହୋଇଥିଲା, ଯାହାକି ସେଇଟା ବର୍ଷା ଦିନ ବୋଲିକିରି ଆମେ ଅନୁମେୟ କରୁଥିଲୁ, ଯାହାକି ଆମେ ଖଣିରେ ଧାନ ସଞ୍ଚୟ କରିକି ରଖାହେଇଥିଲା, ସେ ପାଣି ଖରାପ ପାଣି ଖଣିରେ ପଡ଼ିକିରି ଧାନ ଖରାପ ହୋଇଯାଇଥିଲା, ଯାହାଫଳରେ କି ବର୍ଷା ଦିନେ ଖରା ହେଉଛି, ଖରାଦିନେ ଶୀତ ହେଉଛି, ଶୀତ ଦିନେ ବର୍ଷା ହେଉଛି। ଋତୁର ପରିବର୍ତ୍ତନ ଯୋଗୁଁ, ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏସବୁ କୃଷିଜାତ କୃଷି କ୍ଷେତ୍ରରେ ବାଧା ସୃଷ୍ଟି କରୁଛି। ପରିବେଶବିତମାନଙ୍କ ଆକଳନ ଅନୁଯାୟୀ ଏଭଳି ତାପମାତ୍ରା ବୃଦ୍ଧି ହୋଇଚାଲିଲେ ଜୀବଜଗତ ବି ଦିନେ ନିଶ୍ଚିହ୍ନ ହୋଇନଯିବ ତାହା ବେଶୀ ଦୂର ନୁହେଁ। ତେବେ ଏସବୁରୁ ବଞ୍ଚିବାକୁ ହେଲେ ପରିବେଶକୁ ସୁରକ୍ଷା ଦେବା ସହ ତାପମାତ୍ରା ବୃଦ୍ଧି ନ ହେବା ପାଇଁ ବ୍ୟାପକ ବୃକ୍ଷରୋପଣ ସହ ଜନସଚେତନତାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।